ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ କାହାକୁ କୁହାଯାଏ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ତ ଚନ୍ଦ୍ରଗ୍ରହଣ କହିଲେ ସୂର୍ଯ୍ୟ ଏବଂ ଚନ୍ଦ୍ର, ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଯଦି ପୃଥିବୀ ଅବସ୍ଥାନ କରନ୍ତି, କିପରି ଅବସ୍ଥାନ କରନ୍ତି? ଯଦି ସରଳ ରେଖାରେ ଅବସ୍ଥାନ କରନ୍ତି, ତେବେ ଆମେ ସେହି ଦିନକୁ କ'ଣ କହିଥାଉ? ଚନ୍ଦ୍ରଗ୍ରହଣ। ତ ଏହି ଦିନଟି ପୂର୍ଣ୍ଣମୀ ତିଥିରେ ପଡ଼ିଥାଏ। ଠିକ୍ ସେହିପରି ସୂର୍ଯ୍ୟପରାଗ, ସୂର୍ଯ୍ୟ ପୃଥିବୀ, ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଯଦି ଚନ୍ଦ୍ର ଅବସ୍ଥାନ କରନ୍ତି ଗୋଟିଏ ସରଳ ରେଖାରେ, ତେବେ ଆମେ ସେହି ଦିନକୁ ସୂର୍ଯ୍ୟପରାଗ କହିଥାଉ। ସୂର୍ଯ୍ୟ ପୃଥିବୀ ମଧ୍ୟରେ ଯଦି ଚନ୍ଦ୍ର ଅବସ୍ଥାନ କରନ୍ତି, ଆମେ ସେହି ଦିନକୁ ସୂର୍ଯ୍ୟପରାଗ କହିଥାଉ। ସୂର୍ଯ୍ୟପରାଗଟି ସାଧାରଣତଃ ଅମାବାସ୍ୟାରେ ପଡ଼ିଥାଏ, ଅମାବାସ୍ୟାରେ ହୋଇଥାଏ, କିନ୍ତୁ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ହୋଇଥାଏ। ଅମାବାସ୍ୟାରେ ସୂର୍ଯ୍ୟପରାଗ ହୋଇଥାଏ। ଓକେ।